ଆଲେକଜାଣ୍ଡାର ଭାରତର ଭୂଖଣ୍ଡ ବିଷୟରେ ପୂର୍ବରୁ ଶୁଣିଥିଲେ ଏବଂ ଏହି ଭୂଖଣ୍ଡର ସନ୍ଥମାନେ କିଭଳି ଅଲୌକିକ ଓ ମହିମାର ଅଧିକାରୀ ତାହା ଶୁଣିଥିଲେ। ତେଣୁ ସାଙ୍ଗରେ ସେ କେତେକ ସାଧୁଙ୍କୁ ଘେନି ଯିବା ଲାଗି ମନସ୍ଥ କରିଥିଲେ। ଥରେ ଜଣେ ସାଧୁ ସେ ଭେଟିଥିଲେ। ଦର୍ପି ଆଲେକଜାଣ୍ଡାର ସାଧୁଙ୍କୁ ଅଟକାଇ କହିଲେ, ମୁଁ ଦିଗ୍ବିଜୟୀ ସିକନ୍ଦର, ମୋ ସହିତ ଚାଲ। ସାଧୁ ତାଙ୍କୁ ଉପରୁ ତଳ ଯାଏଁ ପରଖି ନେଲା ପରେ କହିଲେ, ତୁମେ ତ ସମ୍ରାଟ ଭଳି ଲାଗୁନାହଁ। ତୁମ ଲାଳସା ଏଭଳି ଅପୂର୍ଣ୍ଣ ଯେ ମନେ ହେଉଛି ତୁମେ ଜଣେ ଭିକ୍ଷୁକ, ଯାହାର ଭୋକ କେବେ ମେଣ୍ଟି ନାହିଁ। ଆଲେକଜାଣ୍ଡାର ଚମକି ପଡ଼ିଲେ। ଚମକିବାର କାରଣ ହେଉଛି ଠିକ୍ ଏହି କଥା ମାସେଡୋନିଆରେ ତାଙ୍କୁ ଦାର୍ଶନିକ ଡିଓଜିନସ୍ କହିଥିଲେ। ଡିଓଜିନସ୍ ହେଉଛନ୍ତି ମାସେଡୋନିଆର ଜଣେ ଦାର୍ଶନିକ। ସେ ପୂର୍ବରୁ ଆଲେକଜାଣ୍ଡାରଙ୍କୁ ଏହି ପର୍ଟିକୁଲାର କଥାଟି କହିଥିଲେ। ଭାରତର ସାଧୁ ଆହୁରି କହିଲେ, ତୁମେ ସାହସୀ ଓ ବୀର ଭଳି ଲାଗୁନାହ ମଧ୍ୟ। ଯଦି ସେଭଳି ହୋଇଥାନ୍ତ ତେବେ ତୁମେ ଏତେ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ ହୋଇନଥାନ୍ତ। କାରଣ ଆଲେକଜାଣ୍ଡାର ପୁରା ସବୁତକ ଅସ୍ତ୍ର ତାଙ୍କ ସାଥିରେ ରଖିଥାନ୍ତି। ମୋତେ ଲାଗୁଛି ତୁମେ ଜଣେ ଭୟାତୁର ମନୁଷ୍ୟ। ଏକଥା ମଧ୍ୟ ଭାରତର ସାଧୁ ଆଲେକଜାଣ୍ଡାରଙ୍କୁ କହିଲେ। ସିକନ୍ଦର ସତେ ଯେମିତି ନିରୁତ୍ତର ହୋଇଯାଇଥିଲେ। ସାଧୁ ପୁଣି କହିଲେ, ଶେଷ କଥା ହେଲା ମୁଁ ତ କାହା ଆଜ୍ଞାର ଦାସ ନୁହେଁ। ତେଣୁ ମୁଁ ନ ଚାହିଁଲା ପର୍ଯ୍ୟନ୍ତ ତୁମ ସହିତ ଯିବାର ପ୍ରଶ୍ନ ନାହିଁ। ବଳପୂର୍ବକ ନେବାକୁ ଚାହିଁଲେ ବି ମୋତେ ପାଇବ ନାହିଁ। କାରଣ ମୋ ଶରୀରକୁ ତୁମେ ନେଇଯିବ ସିନା, ମୋ ଆତ୍ମା ଓ ମନକୁ ନେଇପାରିବ ନାହିଁ। ଆଉ ଯଦି ଏଥିଲାଗି ମୋତେ ହତ୍ୟା କରିବାକୁ ଚାହଁ ତେବେ ବି ଭୟ ନାହିଁ। କାରଣ ଆମେ ପ୍ରତ୍ୟେକ ଭବିଷ୍ୟତରେ ମୃତ୍ୟୁ, ଅର୍ଥାତ୍ ଆମେ ଭବିଷ୍ୟତରେ ସମସ୍ତେ ଦିନେ ନା ଦିନେ ମରିବା। ଏ ଧାରଣା ମୋ ଠାରେ ଅତ୍ୟନ୍ତ ସ୍ପଷ୍ଟ, ଯାହା ତୁମ ପାଖରେ ହୁଏତ ନାହିଁ। ଏକଥା ସାଧୁ ଜଣକ ଆଲେକଜାଣ୍ଡାରଙ୍କୁ କହିଲେ। ତେଣୁ ମୃତ୍ୟୁକୁ ବି ମୋର ଆଦୌ ଭୟ ନାହିଁ। ଏତକ କଥୋପକଥନ ପରେ କୁହାଯାଏ ଯେ ଦିଗ୍ବିଜୟୀ ସିକନ୍ଦର ଅତ୍ୟନ୍ତ ନୀନ ଦିଶିଲେ, ମନେ ମନେ ନିଜକୁ ବହୁତ ଦୁର୍ବଳ ମନେ କଲେ। ଧନ୍ୟବାଦ ବନ୍ଧୁଗଣ। କାହାଣୀଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।